माटे गोरखपुट भाई एक हुआ एक हुआ एक हुआ ओडिशा भाई एक हुआ एक हुआ एक हुआ ओडिशा सरकार जिंदाबाद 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 आज सीमांत पहुंचु फाटी सुनर निकट आंध्र सीमांत अंचल पहुंचीचु जहाँकि ओडिशार बॉर्डर एवं आंध्र बॉर्डर अटे तेनाली जो निर्वाचन करने आंध्र सरकार जो चिंता कर जिला परिषद एवं समिति मेंबर ताकू संपूर्ण रूपे बंद करने आज आम मिलित भाव आज बॉर्डर बॉर्डर सिल करने आसचु एवं लोक जनसाधारण को सूचे दूचु जो कौन सी व्यक्ति जमी आंध्र प्रदेश में निर्वाचन में भाग ने ना तेणु से भाई मत आंध्र सरकार जेपर भाव में प्रयास करना ओडिशा लोक कौन सी प्रलोभन दे निर्वाचन में जेपर भाव भाग नापी तेणु से आम समस्त सीमांत अंचल आम विधायक मैंने राजनैतिक दल समस्त तीनो राजनैतिक दल जो नेतृबृंद आसू समस्त सीमांत आम अपेक्षा जगू और आज जगी जेपर भाव निर्वाचन नई पार से आम देख भाव में जेहेतु आप जानते ओडिशा सीमांत ओडिशा लोक नहीं कि आंध्र सरकार जो निर्वाचन में भागीदारी करने जो चाहूँ जो ओडिशा सीमांत अंचल गाँव गुड़िक आंध्र अंचल जो विचार करने सूचना चाहूँगी ताकु संपूर्ण रूपे आम आज प्रतिहत करूँशार कौन सी व्यक्तित्व से ना कि कौन सी लोक सेपटे भोट देवा जेपर नजे से आम समस्त राजनैतिक दल आज कोटिया मटीपी आज सीमांत अंचल आम जगीचु आंध्र जदि आहरी पुनर्व जब किसी भूल कैपाई से मान विभिन्न दल तरफ सरकार तरफ विरुद्ध भी कार्यानुष्ठान करने ना प्रस्तुत हो बापा पैतृक संपत्ति नुह ଏଇଠେ ଆମର ରକ୍ତ ଜୀବ ପଚେନା ଜୀବନ ଜୀବ ପଚେନା ଆମେ କୌଣସି ପରିସ୍ଥିତିରେ ଏ ନିର୍ବାଚନରେ ଓଡ଼ିଶାବାସୀ କୋଟିଆବାସୀ ସହଯୋଗ କରିବା ପାଇଁ ଦେବୁନି ଦଳବତ ନିର୍ବିଶେଷରେ ଆମେ ସମସ୍ତେ ଗେଟ୍ରେ ଜଗିବୁ ଦୁଇଟି ଗେଟ୍ ଦୁଇଟି ରାସ୍ତା ଅଛି ଦୁଇଟି ଯାକ ରାସ୍ତାରେ ଆମେ ଜଗିବୁ ଆନ୍ଧ୍ରାର କୌଣସି ଅଫିସର ଗାଡ଼ିମାନଙ୍କୁ ଆନ୍ଧ୍ରାର କୌଣସି ଲୋକକୁ ଏଇଠେ ପୁରିବାକୁ ଦେବୁ ନାହିଁ ହଉ ରାତି ଜଗିବୁ କାଲି ବି ଜଗିବୁ ଏବଂ କୋଟିଆ ଅଞ୍ଚଳର ଯେଉଁମାନେ ଦାଦାଗିରି କରନ୍ତି କୋଟିଆ ଆନ୍ଧ୍ରା ଲୋକ ଧରିକିରି ସେମାନଙ୍କୁ ବି ବରଦାସ୍ତ କରିବୁନି ଆମେ ସେମାନଙ୍କୁ ବି ଲୋକ ଯିବାକୁ ଦିଆଯିବ ନାହିଁ ତୁମେ ଗଲାଥର ୱାର୍ଡ଼ ମେମ୍ବର ସରପଞ୍ଚ ଭୋଟ ଯେତେବେଳେ ତୁମର ପାର୍ଟିସିନେରି କରାଗଲା ଆଜି କାହିଁକି ସେମାନେ ତଡ଼ଙ୍ଗ କରିବା ପାଇଁ ବସିଛନ୍ତି ଯଦି ତାଙ୍କର ସତ୍ସାହସ ଥିଲା ତାହେଲେ ଏଇଠି ପାର୍ଟିସିନେ କାହିଁ କଲେନି ଏବଂ ଆଜି ଆସନ୍ତାକାଲି ନିର୍ବାଚନ ସ୍ଥଗିତ ରହିଲା ବୋଲି ଗତକାଲି ଶୁଣୁଥିଲୁ କିନ୍ତୁ ପୁଣି ଆଜି ଏବେ ଶୁଣୁଛୁ ଯେ ନିର୍ବାଚନ କାଲିକି ହେବ ଏ ପରିସ୍ଥିତିରେ ଆମ କୋଟିଆ ପଞ୍ଚାୟତ ଲୋକ କୌଣସି ମତେ ଯାଇକିରି ଭୋଟ ଦେବାକୁ ଯିବେନି ତଡ଼ମକୁ ଏବଂ ସେପଟେ ନାରାୟଣ ବାର୍ସା ଯିବେନି ଏଥିପାଇଁ ଆମେ ଦଳମତ ନିର୍ବିଶେଷ ସବୁ ବିଜେପି କଂଗ୍ରେସ ଏବଂ ବିଜେଡ଼ି ମିଳିତ ଭାବରେ ଆମେ ବର୍ତ୍ତମାନ ଯୋଗିଛୁ ଏବଂ କୌଣସି ଲୋକଙ୍କୁ ଭୋଟରମାନଙ୍କୁ ଏପଟେ ଯିବା ପାଇଁ ଦେବୁ ନାହିଁ ଏବଂ ଭୋଟ ଦେବାକୁ ଯିବେ ନାହିଁ ଯେଉଁମାନେ ଦଲାଲ କରୁଛନ୍ତି ସେମାନଙ୍କୁ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ ବର୍ତ୍ତମାନ ଲୋକ ସହିତ ଆଲୋଚନା କଲେ କ'ଣ କରୁଛନ୍ତି ସେମାନେ ଲୋକମାନେ ଦେଖନ୍ତୁ ଏଇଠି ହେଉଛି ନିରୀହ ଲୋକ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି ଆନ୍ଧ୍ର ସରକାର ଯାହାକି ଓଡ଼ିଶାର ସମୟ ରାସ୍ତାଘାଟ ସବୁ ପ୍ରକାର ସୁବିଧା ଦେବା ସତ୍ତ୍ୱେ ସେମାନେ କେବଳ ପେନ୍ସନ୍ ଖଣ୍ଡ ଦେଇକିରି ପିଲାଙ୍କ ପାଇଁ କିଛି ମାସକୁ ବର୍ଷକୁ 15,000 ଟଙ୍କା ଧରେଇ ଦେଇ ଏବଂ ସେମାନଙ୍କୁ କିଛି ଚାଉଳ ଧରେଇ ଦେଇ କିଛି ପ୍ରକାର ପ୍ରୋବ୍ଲେମ୍ ଦେଖାଉଛନ୍ତି ସେଟା ଚଳିବ ନାହିଁ ଓଡ଼ିଶାରେ ତ ସବୁ ପ୍ରକାର ପାଉଛନ୍ତି ଏଠି ଦୁଇ ରାଜ୍ୟର ମାନେ ସୁବିଧା ପାଇବା ପାଇଁ ଲୋକମାନେ ବସୁଛନ୍ତି ଏଥିପାଇଁ ଲୋକମାନେ ଯେହେତୁ ନିରୀହ ଲୋକ ତାଙ୍କୁ ସଚେତନତା କରିବା ପାଇଁ କିଛି ଦଲାଲମାନେ ଅଛନ୍ତି ପ୍ରତି ଗାଁରେ ସେ ଦଲାଲମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ